ମାମୁଁ ତାଙ୍କର ସକାଳୁ ସକାଳୁ ଆଜି ପାଳଙ୍ଗ ଶାଗ ବାଗଉଛନ୍ତି କାରଣ ତାଙ୍କ ଭାଣିଜୀ ଆସିଛନ୍ତି ସେ ତାଙ୍କର ପାଳଙ୍ଗ ଶାଗ ତରକାରୀ ଖାଇବେ ହେଲା। ତ କାଲି ସେମାନେ ଆସିକି ପହଞ୍ଚିଲେ ସେମାନେ ପୁନେରେ ରୁହନ୍ତି। ମୁଁ ଗୋଟେ କେମିତି ପାଳଙ୍ଗ ଶାଗ ବନେଇ ଦେଇଥିଲି କେତେବେଳେ ସେ ଆସିଥିଲେ ହେଲା। ତ ତାଙ୍କୁ ସେଇଟା ବହୁତ ପସନ୍ଦ ଆସିଛି କିନ୍ତୁ ମୁଁ ଭାବିଲେ କ'ଣ ସେ ପାଳଙ୍ଗ ଶାଗର ଚଡ଼ଚଡ଼ିଟା ହୁଏ ତାଙ୍କୁ ବୋଧେ ଭଲ ଲାଗିଛି ଆଉ ସେଥିପାଇଁ ମୁଁ କ'ଣ ପାଳଙ୍ଗ ଶାଗ ଆଳୁ ସାରୁ ବଢ଼ି ବେଗୁନ ପକାଇକି ଚଡ଼ଚଡ଼ି କଲି। ତ ମୁଁ ତରକାରୀ କରିସାରିଲା ପରେ ମୋ ଝିଅ ଆସି କହୁଛି ମାଇଁ ମୁଁ ପାଳଙ୍ଗ ଶାଗର ଭଜା ଖାଇଥାନ୍ତି ହେଲା। ତ ମୁଁ ସେଇଟା କନଫ୍ୟୁଜ୍ ଥିଲି ମୁଁ ଜାଣିନି ମୁଁ କେତେବେଳେ କ'ଣ ବନେଇ ଦେଇଛି ତାଙ୍କୁ ବହୁତ ପସନ୍ଦ ଆସିଛି ଆଉ। ତ ଯାହା ହଉ ଆଜି ବନେଇ ଦେଇଛି ଚଡ଼ଚଡ଼ିଟା ଖାଇଦେବେ ଆଉ ଫେରେ କେବେ ଆସିଲେ ଭାଜିକି ଦେବି ଆଉ କ'ଣ କରିବି। ତ ଏଠି ତାପରେ ଆମର ଚିଙ୍ଗୁଡ଼ି ମସଲା କରିଛି ଡାଲି କରିଥିଲି ଆଉ ସେଥିପାଇଁ ମାନେ ଆଳୁ ପକେଇକି ଝୋଳ କଲିନି ଅଳ୍ପ ପୋସ୍ତ ମସଲା ଦେଇକି ହାଲକା ଝୋଳ କରିଛି। ଆଉ ତ ଏଠି ମୋର ବସିଗଲେ ମୋ ଝିଅ ଜ୍ୱାଇଁ ପୁଅ ଝିଅ ସମସ୍ତେ ମିଶିକି ତାଙ୍କର ବସିକି ଖାଉଛନ୍ତି। ତ ଖାଇ ପିଇ ସାରିଲା ପରେ ଏଠି ମାଆଙ୍କୁ ଚାଲିବେ ଖୋଇବା ପାଇଁ ମାଆ କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ବୋଉ ଖାଉଛି ଭାତ ଡାଲି ଏଠି ପାମ୍ପଡ଼ ଶାଗ ଚଡ଼ଚଡ଼ି କାକୁଡ଼ି ସାଲାଡ଼ ଚିଙ୍ଗୁଡ଼ି କ'ଣ ମସଲା ଚିଙ୍ଗୁଡ଼ି ମସଲା ହେଇଛି। ଆଉ ଘରକୁ କିଏ ଆସୁଛନ୍ତି ଆମର କିଏ ଆଇଛନ୍ତି ଘରକୁ କିଏ ଆଇଛନ୍ତି ଏବେ ତ ସରିଗଲା। ଏବେ ସେମାନେ ବାହାରିଲେ ଭାଣିଜୀ ବାହାରିଲା ତା ଶାଶୁ ଘରକୁ ଯିବ ବୋଲି ଆଉ କ'ଣ ରହିଲେ ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବା ପାଇଁ ଜମା ଭୁଲିବ।